ନମସ୍କାର ଫ୍ରେଣ୍ଡସ୍, ଗ୍ରାଉଣ୍ଡ ରିପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଭିଡ଼ିଓଟି କେଉଁ ବିଷୟରେ ରହିଛି। ତେବେ ଆୟକର ସୀମା ବଜେଟ୍ରେ କ'ଣ ଉଲ୍ଲେଖ ରହିଛି, ସେ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଫ୍ରେଣ୍ଡସ୍, ଦେଶର ପରିଶ୍ରମୀ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଉପକୃତ କରିବାର ଉଦ୍ଦେଶ୍ୟ ନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ କେନ୍ଦ୍ର ବଜେଟ୍ 2023-24କୁ ଉପସ୍ଥାପନ କରି ବ୍ୟକ୍ତିଗତ ଆୟକର ସମ୍ବନ୍ଧରେ ପାଞ୍ଚଟି ପ୍ରମୁଖ ଘୋଷଣା କରିଛନ୍ତି। ଏଥିରେ ରିହାତି, ଟିକସ ସ୍ଲାବରେ ପରିବର୍ତ୍ତନ, ନୂତନ ଟିକସ ବ୍ୟବସ୍ଥାରେ ମାନକ ରିହାତି, ଲାଭର ସମ୍ପ୍ରସାରଣ, ସର୍ବୋଚ୍ଚ ସରଚାର୍ଜ ହାରରେ ହ୍ରାସ ଏବଂ ବେସରକାରୀ ବେତନପ୍ରାପ୍ତ କର୍ମଚାରୀଙ୍କ ଅବସର ପରେ ଛୁଟି ଆବଣ୍ଟନ ଉପରେ ଟିକସ ଛାଡ଼ ସୀମାର ବିସ୍ତାର ଏବଂ ବରିଷ୍ଠ ନାଗରିକଙ୍କ ସଞ୍ଚୟ ଯୋଜନାର ସୀମା ବୃଦ୍ଧି ସମ୍ପର୍କରେ ଘୋଷଣା କରାଯାଇଛି। ସରକାରଙ୍କୁ ସ୍ୱଚ୍ଛତାର ସହ ଟିକସ ଦେଉଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଏମାନଙ୍କ ସଂଖ୍ୟା ସର୍ବାଧିକ ଥିବାରୁ କେନ୍ଦ୍ର ସରକାର ଏଥର ବଜେଟ୍ରେ ଏହି ବର୍ଗଙ୍କ ଲାଗି କିଛି ରିହାତି ଦେଇଛନ୍ତି। ନୂତନ ଆୟକର ସ୍ଲାବ୍ ସୀମା ବୃଦ୍ଧି ଘୋଷଣା କରାଯାଇଛି। ଆୟକର ସ୍ଲାବ୍ ସୀମା ପୂର୍ବରୁ 5 ଲକ୍ଷ ପର୍ଯ୍ୟନ୍ତ ଥିଲାବେଳେ ଏଥର ଏହାକୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କିଛି କି ପଏଣ୍ଟସକୁ ଚେକ୍ କରିନେବା ଫ୍ରେଣ୍ଡସ୍। ସମ୍ପ୍ରତି ଯେଉଁମାନଙ୍କର ଆୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନେ ଉଭୟ ପୁରୁଣା ଓ ନୂତନ ଟିକସ ବ୍ୟବସ୍ଥାରେ କୌଣସି ଆୟକର ଦେଉନାହାନ୍ତି। ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଆଶ୍ୱସ୍ତି ଦେବାକୁ ଯାଇ ସେ ସ୍ଲାବ୍ ସଂଖ୍ୟାକୁ 5 ଲକ୍ଷକୁ ହ୍ରାସ କରି ଏବଂ ଟିକସ ଛାଡ଼ ସୀମାକୁ 3 ଲକ୍ଷ ଟଙ୍କା କରି ନୂତନ ବ୍ୟକ୍ତିଗତ ଆୟକର ବ୍ୟବସ୍ଥାରେ ଟିକସ ସଂରଚନାରେ ପରିବର୍ତ୍ତନ ଅଣାଯାଇଛି। ବାର୍ଷିକ 7 ଲକ୍ଷ ଟଙ୍କା ଆୟକାରୀଙ୍କୁ ଟ୍ୟାକ୍ସ ଦେବା ପାଇଁ ଆଉ ପଡ଼ିବ ନାହିଁ। ନୂଆ ଆୟକର ସ୍ଲାବ୍ ପ୍ଲାନ୍ ଘୋଷଣା ଅନୁଯାୟୀ, ସମସ୍ତ ରିବେଟ୍ ବା ରିହାତିକୁ ଅନ୍ତର୍ଭୁକ୍ତ କରାଯିବା ପରେ ଯେଉଁ ଆୟକାରୀଙ୍କ ବାର୍ଷିକ ଆୟ 7 ଲକ୍ଷ ଯାଏ ଥିବ, ସେମାନଙ୍କୁ କୌଣସି ଆୟକର ଟିକସ ଦେବାକୁ ପଡ଼ିବ ନାହିଁ। 7 ଲକ୍ଷ 1 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟକାରୀଙ୍କ ଲାଗି ନୂତନ ବ୍ୟବସ୍ଥା ଅନୁଯାୟୀ ମାତ୍ର 5% ଟିକସ ଦେବାକୁ ପଡ଼ିବ। ଅର୍ଥାତ୍ ବର୍ଷକୁ 9 ଲକ୍ଷ ଟଙ୍କା ରୋଜଗାର କରୁଥିବା ଜଣେ ବ୍ୟକ୍ତିକୁ 45,000 ଟଙ୍କାର ଆୟକର ଦେବାକୁ ପଡ଼ିବ, ଯାହାକି ଉକ୍ତ ଆୟକାରୀମାନଙ୍କ ପାଇଁ ଏହା ମାତ୍ର 5% ଟିକସ। ପୂର୍ବରୁ ତାଙ୍କୁ 60,000 ଟଙ୍କା ଦେବା ପାଇଁ ପଡ଼ୁଥିଲା। ଏହିଭଳି 15 ଲକ୍ଷ ଟଙ୍କା ଆୟ କରୁଥିବା ବ୍ୟକ୍ତିକୁ କେବଳ 1,50,000 ଟଙ୍କା କିମ୍ବା ତାଙ୍କ ଆୟର 10% ଦେବାକୁ ପଡ଼ିବ, ଯାହା ପୂର୍ବରୁ 1,87,500 ଟଙ୍କା ରହିଥିଲା। ପୁରୁଣା ବ୍ୟବସ୍ଥାରେ ଦରମା ପାଉଥିବା ବ୍ୟକ୍ତିଙ୍କ ଲାଗି ବାର୍ଷିକ ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ଯାହାକୁ ମାନକ ରିହାତି ମଧ୍ୟ କୁହାଯାଏ, 50,000 ଓ ଫ୍ୟାମିଲି ପେନ୍ସନ୍ ଜନିତ ଡିଡକ୍ସନ୍ 15,000 ଟଙ୍କା ରହିଥିଲା। ନୂତନ ବ୍ୟବସ୍ଥାରେ ଏହା ମଧ୍ୟ ଚାଲୁ ରହିବ। ଫ୍ରେଣ୍ଡସ୍, ସେଇଭଳି ବରିଷ୍ଠ ନାଗରିକମାନଙ୍କ ସେଭିଂ ସ୍କିମ୍ ସଞ୍ଚୟ ଯୋଜନା ସୀମାକୁ ମଧ୍ୟ ବଢ଼ାଯାଇଛି। ଏହାକୁ 15 ଲକ୍ଷରୁ 30 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏପରି ମାସିକ ଆୟ ଜମା ଯୋଜନା, ମନ୍ଥଲି ଇନକମ୍ ଆକାଉଣ୍ଟ ସ୍କିମ୍ର ଜମା ପରିମାଣକୁ ସିଙ୍ଗଲ ଆକାଉଣ୍ଟ ଲାଗି 4.5 ଲାଖ୍ରୁ 9 ଲାଖ ରୁପିଜ୍କୁ, ଯୁଗ୍ମ ଖାତାଧାରୀଙ୍କ ଲାଗି ଏହା 9 ଲକ୍ଷରୁ 15 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବ୍ୟକ୍ତିଗତ ଆୟକର ସମ୍ବନ୍ଧରେ ଅର୍ଥମନ୍ତ୍ରୀ ଚତୁର୍ଥ ଘୋଷଣାର ଏକ ଅଂଶ ଭାବରେ 2 କୋଟି ଟଙ୍କାରୁ ଅଧିକ ଆୟ ନିମନ୍ତେ ନୂତନ ଟିକସ ବ୍ୟବସ୍ଥାରେ ସର୍ବୋଚ୍ଚ ସରଚାର୍ଜ ହାରକୁ 37%ରୁ 25%କୁ ହ୍ରାସ କରିଛନ୍ତି। ଏହା ଫଳରେ ବର୍ତ୍ତମାନର ଟିକସ ହାର 41.74%ରୁ 39%କୁ ହ୍ରାସ ପାଇବ, ଯାହା ବିଶ୍ୱରେ ସର୍ବାଧିକ। ତେବେ ଯେଉଁମାନେ ଏହି ଆୟ ବର୍ଗର ପୁରୁଣା ନିୟମ ଅଧୀନରେ ରହିବାକୁ ପସନ୍ଦ କରିବେ, ସେମାନଙ୍କ ପାଇଁ ସରଚାର୍ଜରେ କୌଣସି ପରିବର୍ତ୍ତନ କରାଯିବାକୁ ପ୍ରସ୍ତାବ ଦିଆଯାଇ ନାହିଁ। ଏହି ନୂତନ ଟିକସ ବ୍ୟବସ୍ଥାରେ ଆକର୍ଷଣୀୟ ରିହାତି ଦିଆଯାଇଥିବା ଅର୍ଥମନ୍ତ୍ରୀ କହିଛନ୍ତି। ତେବେ ରିଟର୍ଣ୍ଣ ଦାଖଲ ହୋଇଥିବା 45% ଫର୍ମକୁ ମାତ୍ର 24 ଘଣ୍ଟା ମଧ୍ୟରେ ପ୍ରୋସେସିଂ କରାଯାଉଛି। ଠିକ୍ ରିଟର୍ଣ୍ଣ ଦାଖଲର 93 ଦିନ ପରେ ଆୟକାରୀଙ୍କୁ ତାର ଟିକସ ଅର୍ଥ ଫେରାଇବାର ବ୍ୟବସ୍ଥା ଥିବାବେଳେ ଏବେ ଏହାକୁ 16 ଦିନକୁ ହ୍ରାସ କରାଯାଇଛି। ଟେକ୍ନୋଲୋଜି ଆଧାରିତ ଟିକସ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। Next generation IT return form ଅଣାଯାଉଛି। ପଞ୍ଚମ ଘୋଷଣାର ଏକ ଅଂଶ ଭାବରେ ବଜେଟ୍ରେ ସରକାରୀ କର୍ମଚାରୀଙ୍କ ଭଳି ବେସରକାରୀ ବେତନଭୋଗୀଙ୍କ ଅବସର ସମୟ ଛୁଟି ନଗଦୀକରଣ ଉପରେ ଟିକସ ଛାଡ଼ ସୀମାକୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦିଆଯାଇଛି। ବଜେଟ୍ରେ ନୂତନ ଆୟକର ବ୍ୟବସ୍ଥାକୁ ଡିଫଲ୍ଟ ଟିକସ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ନାଗରିକମାନେ ପୁରୁଣା, କ୍ଷମା ଚାହିଁବି, ପୁରୁଣା ଟିକସ ବ୍ୟବସ୍ଥାରେ ମଧ୍ୟ ଲାଭ ଉଠାଇବାକୁ ବିକଳ୍ପର ବ୍ୟବହାର କରିପାରିବେ। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ ରହିଥିବା ବେଳେ 3 ଲକ୍ଷ 1 ଟଙ୍କାରୁ 6 ଲକ୍ଷ ପର୍ଯ୍ୟନ୍ତ ଆୟ ପାଇଁ ଆୟକର 5%, 6 ଲକ୍ଷରୁ 9 ଲକ୍ଷ ଆୟ ପାଇଁ ଆୟକର 10% ରହିଥିବା ବେଳେ 9ରୁ 12 ଲକ୍ଷ ପାଇଁ ଆୟକର 15% ଓ 12ରୁ 15 ଲକ୍ଷ ଆୟ ପାଇଁ ଆୟକର 20% ରହିଛି। ସେହିଭଳି 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% ରହିଛି। ତେବେ ବିଭିନ୍ନ ବୀମା, ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଓ ଅନ୍ୟାନ୍ୟ ରିହାତିକୁ ଦେଖିଲେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ ବୋଲି ଶ୍ରୀମତୀ ସୀତାରମଣ କହିଛନ୍ତି। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ thank you so much for watching this video.